80 ବର୍ଷ ଲୋକ ସବୁ ଗାତ ଭିତରେ ଯାଇ ପଶିବ, 80 ବର୍ଷ ଯାକ କିଏ ବସିବ? ରୋଗ ବା ହେଉଛି 50-60 ବର୍ଷରୁ ରୋଗ 40 ବର୍ଷରୁ ହେଇଯାଉଛି ଆରମ୍ଭ। ହଁ, 24 ବର୍ଷର ସରକାର ପରିବର୍ତ୍ତନ ପରେ ବିଜେପି ସରକାର କ୍ଷମତାକୁ ଆସୁ ଆସୁ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସବୁକୁ ପୂରଣ କରିବାର ଲାଗିଛନ୍ତି। ଯଦି ଦେଖିବା ଭତ୍ତାକୁ ନେଇ ଦେଇଥିବା ପ୍ରତିଶ୍ରୁତି, ରାସନ କାର୍ଡ଼କୁ ନେଇ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କରିବାର ଲାଗିଛନ୍ତି। ଯୋଗ୍ୟ ହିତାଧିକାରୀମାନେ ରାସନ ପାଇବେ ଏବଂ ଭତ୍ତା ବୃଦ୍ଧି ହେବ। ତେବେ ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ରହିଥିବା ଭୋଟରମାନଙ୍କର ମୁଡ଼୍ କ'ଣ ରହୁଛି ତାହାକୁ ଆଜି ପରଖିବା, ଗାଁ ଗାଁରେ ବୁଲିବା ଏବଂ ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସାଧାରଣ ଭୋଟର? ମାଉସୀ ବସିଛନ୍ତି? ବସିଛନ୍ତି, ଭଲରେ ଅଛି, ଭଲରେ ଅଛି। ହଁ, ଭଲରେ। ଭୋଟ ଦଉଛନ୍ତି ଆପଣ? ହଁ, ଭୋଟ ଦଉଛି, ଭୋଟ ବନ୍ଦନି। ତ ରାଜ୍ୟରେ 24 ବର୍ଷର ସରକାର ଯୋଉ ବିଜୁ ଜନତା ଦଳ ସରକାର ଥିଲା, ନବୀନ ପଟ୍ଟନାୟକ, ସେ ଚେଞ୍ଜ ହେଲେ, ଏବେ ନୂଆ ସରକାର ଆସିଲେ, ପ୍ରତିଶ୍ରୁତି ଦେଇଛନ୍ତି ସବୁ ପୂରଣ କରିବେ ଏବଂ ଯୋଉ ସରକାର ଭଲ, ମୋଦି ସରକାର ଭଲ। ତ ଆପଣ ଆପଣ ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି, ରାସନ ପାଉଛନ୍ତି। ହଁ ହଁ। ବୟସ କେତେ? ସରକାର ଯୋଉ ଭତ୍ତା କଥା କରିଛନ୍ତି ବର୍ତ୍ତମାନ, ଭତ୍ତା ବଢ଼େଇଛନ୍ତି, ଆପଣ 72 ବର୍ଷରେ 1000 ଟଙ୍କା ପାଉଛନ୍ତି, ବର୍ତ୍ତମାନ 80 ବର୍ଷର ଲୋକମାନେ ପାଇବେ 3500, ତ କେମିତି ଦେଖୁଛନ୍ତି? କାଇଁ ଦଉଛି ସରକାରୀ, ସରକାରୀ ବାଲା ଦିଅନ୍ତୁ। 80 ବର୍ଷ ଆପଣ 80 ବର୍ଷ ପର୍ଯ୍ୟନ୍ତ ପାଇବେ? ମରିବି କି ବଞ୍ଚିବି ତା ଠିକ୍ ହେବେନି ବାପ, ବେଳାବେଳେ ସିନା ଦେଲେ ସିନା ହଁ ତା ଖର୍ଚ୍ଚ ପାତି କରନ୍ତୁ। ସରକାର ଭତ୍ତା କଥା ଯୋଉ କହିଛନ୍ତି, ସରକାରୀ ଜାଣିଛି ମୋ ଲୋକ ମରିଗଲେ ଦେବେ। ଆମେ ବର୍ତ୍ତମାନ ଆଉ ଜଣେ ମାଉସା ମାଉସୀଙ୍କ ପାଖରେ ଆସି ପହଞ୍ଚିଛୁ, ଆପଣ ଦେଖୁଛନ୍ତି। ମାଉସୀ କେମିତି ଅଛନ୍ତି ପ୍ରଥମେ ପଚାରିବି, କେମିତି ଅଛନ୍ତି ଆପଣ? କ'ଣ ବେମାର ହେଇଛି, ବେମାର ଦେହରେ ସେମିତି ରହିଛୁ, ଘର ଭିତରେ ରହିଛୁ, ଆଉ କ'ଣ କରିବୁ? ବର୍ଷ ରାଣି ରହିଲେଣି, 30 ବର୍ଷ ଖଣ୍ଡେ ରହିଲେଣି। ଆଉ ଦେହ ପାଖ ସବୁ ଠିକ୍ଠାକ୍ ତ? ମୋର ବେମାର ବାପା, କ'ଣ ହେଇଛି? ଥାଇରଏଡ଼। ଥାଇରଏଡ଼ ହଁ, ଫୁଲି ଯାଉଛି। ଫୁଲି ଯାଉଛନ୍ତି, ଔଷଧ ଖାଇବାକୁ ପଇସା ନାହିଁ। ଆଉ ଗୋଟେ କଥା, ବର୍ତ୍ତମାନ ପୂର୍ବତନ ସରକାର ଥିଲେ ନବୀନ ପଟ୍ଟନାୟକ, ଏବେ ନୂଆ ସରକାର ଆସିଛନ୍ତି ବିଜେପି ସରକାର, ଆସୁ ଆସୁ ବିଭିନ୍ନ ଯୋଜନା ବାହାରି କରିଛନ୍ତି, ଆଉ ଭତ୍ତା ବଢ଼େଇବା ପାଇଁ କହିଛନ୍ତି, ରାସନର ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଉଥିଲେ ତାଙ୍କର କଟିବ, ଯୋଗ୍ୟ ହିତାଧିକାରୀ ମାନେ ପାଇବେ, ତାକୁ ନେଇ କେମିତି ଦେଖୁଛନ୍ତି? କେତେ ଖୁସି ଅଛନ୍ତି ନୂଆ ସରକାର ଆସୁଛନ୍ତି? ଭଲ, ଦେଖିବୁ, ଆମେ ଜାଣୁଛୁ ନୂଆ ସରକାର ଆସୁଛନ୍ତି, ବାହାରି କରୁଛନ୍ତି। ଆପଣ ଭତ୍ତା ପାଉଛନ୍ତି? ଭତ୍ତା 1000 ଟଙ୍କା ପାଉଛୁ, 500 ଟଙ୍କାର 1000 ଟଙ୍କା ରାସନ ପାଉଛନ୍ତି? ହଁ, ରାସନ ବି ପାଉଛନ୍ତି। ବର୍ତ୍ତମାନ ସରକାର ଆସୁ ଆସୁ ଭତ୍ତା ବଢ଼େଇଛନ୍ତି, ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା କରିଛନ୍ତି, ଆପଣ ଭତ୍ତାକୁ ନେଇ କେମିତି ଦେଖୁଛନ୍ତି? ଆପଣ ତ ଭତ୍ତା ପାଉଛନ୍ତି, ଆପଣଙ୍କ ଭତ୍ତା ବଢ଼ିବ, କେତେ ଖୁସି ଅଛନ୍ତି? ଭଲ ଖୁସି ଅଛି, ବଢ଼ିବ ଯଦି। ହଁ, କିନ୍ତୁ ସରକାର କହିଛନ୍ତି 80 ବର୍ଷ ଉପରେ ଭତ୍ତା, 80 ବର୍ଷ କିଏ ରହୁଛନ୍ତି? ମରିଯାଉଥିବ, ସେ ଦଣ୍ଡାରେ ନେଇକି ସେ ଦେଇ ଆସିବ କି ଭତ୍ତା? ଆପଣଙ୍କ ବର୍ଷ ବୟସ କେତେ ହେଲାଣି? ମୋତେ ବୟସ 65। 65 ବର୍ଷ? ହଁ। ଆପଣ 65କୁ ଆପଣଙ୍କୁ 65 ବର୍ଷ, 80 ବର୍ଷ ହେଲା ପରେ ଆପଣ ପାଇବେ 3500 ସରକାର ଯୋଉ କରିଛନ୍ତି, କେମିତି ଦେଖୁଛନ୍ତି? କେତେ ଖୁସି ଅଛନ୍ତି? ସେ ମଲା ପରେ ଦେବେ, ଆଉ କ'ଣ ଅଛି? ଆପଣ ମାନେ ସେ ମଲା ପରେ ଆପଣଙ୍କୁ? ହଁ, ସେ ଆମର ଯୋଉ ଦଣ୍ଡା ବେଗୁନିଆ ପଦା ଦଣ୍ଡା, ସେ ଦଣ୍ଡା ପାଖରେ ଦେଇକିରି ଆସିବେ 3000। 3500? କ'ଣ କହିବେ ସରକାର ଯୋଉ ଡିସିସନ ନେଲେ? ଠିକ୍ ଡିସିସନ କେମିତି? ଠିକ୍ ଡିସିସନ ଆଉ କ'ଣ ସେଟା ଠିକ୍ କଲେ? କ'ଣ କହିବେ ସରକାରଙ୍କୁ, କ'ଣ କହିବେ? ନାଇଁ, 80 ଯାଙ୍କେ ଠିକ୍ ନାହିଁ, ଯେ 65 ଭିତରେ ସେଇଟା ଦେବାଟା ଠିକ୍ ଅଛି। ଗାଁ ଭିତରେ ଆପଣ ଦେଖିପାରୁଥିବେ ମୋ ପାଖରେ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ସେ କାମ କରୁଛନ୍ତି, ତାଙ୍କ ସହିତ କଥା ହେବା, ନୂଆ ସରକାର ନୂଆ ନିୟମ ଏବଂ କିଭଳି ଭାବରେ ସେ ଖୁସି, ଜଣେ ଜନତା ଜଣେ ହିତାଧିକାରୀ କିଭଳି ଭାବରେ ଖୁସି ଅଛନ୍ତି ତାଙ୍କୁ ପଚାରିବା। ମାଉସୀ କ'ଣ ଆପଣଙ୍କ ନାଁ? ମୋ ନାଁ ମୋହିନୀ ଦାସ। ଆଉ କ'ଣ ଏ ଘରେ ରହୁଛନ୍ତି? କେତେ ବର୍ଷ ଘରେ ରହୁଛନ୍ତି? କେମିତି ରହୁଛନ୍ତି? ଏମିତି ରହୁଛି, ଭାରି ସୁଖରେ ଅଛୁ, ଭଙ୍ଗା ଘର, ଭଙ୍ଗା ତାତି, ଚିରା ନୁଗା, ଖାଇବା ପିଇବାରେ ଠିକ୍ ନାହିଁ, ସବୁ ତ ଦରଦାମ ବୃଦ୍ଧି ହେଲାଣି। ଆସୁଛନ୍ତି ନୂଆ ଆଇନ କ'ଣ କରୁଛନ୍ତି, ଆମେ ଦେଖିବୁ କ'ଣ ନୂଆ ଆଇନଟା ସେ ଚାଲିଛି। ନୂଆ ବର୍ତ୍ତମାନ ସବୁ ଯୋଜନା ବାହାରୁଛି, ଆପଣ ଜଣେ ହିତାଧିକାରୀ, ରାସନ ପାଉଛନ୍ତି? ଆଜ୍ଞା, ରାସନ ପାଉଛି। ଭତ୍ତା ମିଳୁଛି? ଭତ୍ତା ମିଳୁଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା? ଆଜ୍ଞା।
ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ପରିବର୍ତ୍ତନ ହବ, ଆପଣ ଯୋଉ ଭତ୍ତା ପାଉଛନ୍ତି ଭତ୍ତା ସରକାର ବଢ଼େଇଛନ୍ତି, କେତେ ବଢ଼େଇଛନ୍ତି ବଢ଼େଇଛନ୍ତି ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି ଭତ୍ତା ବଢ଼ିବାକୁ ନେଇ? ଭତ୍ତା ବଢ଼ିବାକୁ ନେଇ ଖୁସି, ଆମେ ଶୁଣିଲୁ 3,500 ନୂଆ ସରକାର ଦେବେ ବୋଲି ଆମେ ବହୁତ ଖୁସି। କିନ୍ତୁ ସରକାର ଯୋଉ 3,500 କହିଛନ୍ତି 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେବେ। 80 ବର୍ଷର କେତେ ଜଣ ଲୋକ ଅଛନ୍ତି? ଆପଣ ବୟସ ବର୍ତ୍ତମାନ କେତେ? 75 ବର୍ଷ। 75 ବର୍ଷ ଆଜ୍ଞା। 80 ବର୍ଷ ପରେ ଆପଣ 3,500 ପାଇବେ, କେତେ ଖୁସି ଅଛନ୍ତି? ବହୁତ ଖୁସି, ବହୁତ ଖୁସି। ତାକୁ ସାରା ଜୀବନ ସକାଶେ ମୁଁ ସରକାରକୁ ଭୋଟ ଦେବୁ। ସାରା ଜୀବନ ସକାଶେ, ସାରା ଜୀବନ ସକାଶେ ମୁଁ ବଞ୍ଚିଥିବା ଦେଖ ମୋ ପରିବାରକୁ ସହ କହିବି ମୁଁ ସରକାରକୁ ଭୋଟ ଦିଅ ପଦ୍ମତି ନେ। କାହିଁ ଆପଣ ତ ପାଇନାହାନ୍ତି ଏପର୍ଯ୍ୟନ୍ତ, 80 ବର୍ଷ ପରେ ପାଇବେ। ଓହୋ, ମୁଁ ତ ଆଗରୁ ବାଡ଼େଇ ଦେବି, ଆଗରୁ ବାଡ଼େଇ ଦେବି, ଆଗରୁ ବାଡ଼େଇ ଦେବି। ଆଉ ଆପଣ ଆଗରୁ ବାଡ଼େଇ ଦେବେ? ଆପଣଙ୍କୁ 80 ବର୍ଷ ହେଲେ ଯାଇ ଆପଣ ଭତ୍ତା ପାଇବେ, ତାକୁ କେମିତି ଦେଖୁଛନ୍ତି? 80 ବର୍ଷ ହେଲେ 3,500 ପାଇବେ ସରକାର କରିଛନ୍ତି, କେମିତି ଦେଖୁଛନ୍ତି ସେ ସରକାର? ସେ ସରକାରକୁ ଦେଖିବା କଥା ନୁହେଁ କି ସାର, ଡିକ୍ଲେୟାର କଲା 3,500 80 ବର୍ଷରେ କେତେ ଲୋକ ଅଛନ୍ତି? ଆପଣ 80 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ତ 80 ବର୍ଷ ଯାକ, 80 ବର୍ଷ ଯାକ ମୁଁ ବଞ୍ଚିଥିବି ତ କେତେ ବେଗୁନିଅ ପଚା ଗାଁରେ କେତେ ଜଣ ଅଛନ୍ତି? 80 ଜଣ ଲୋକ ସରକାର କାଇଁ ଡିକ୍ଲେୟାର କଲେ? ସରକାର କ'ଣ କହିବେ? 80 ବର୍ଷର ଯେଉଁ ଲୋକ ଡିସିସନ୍ ନେଇଛନ୍ତି ତାକୁ ବଦଳେଇବେ? ବଦଳେଇବାନି, ନାହିଁ କରିବେ, ବଦଳେଇବା ନା ଆଉ ନ ବଦଳେଇବ। 14 ଜିଲ୍ଲାକୁ ଘେରାଇ ଯାଇଛି, ଘେରାଇବ। ଜଣେ ହିତାଧିକାରୀ ଘରେ ଯେ ରହୁଛନ୍ତି, ଇନ୍ଦିରାବାସ ଇନ୍ଦିରାବାସ ମିଳୁଛି ଆପଣ? ନାହିଁ ନାହିଁ, କିଛି ନାହିଁ, କିଛି ନାହିଁ ନା। ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହିଁ? ନାହିଁ। ସେ ଧାନ କେଉଁଦିନ ଦେବ? ଡିସେମ୍ବର କେତେ ମାସରେ? ଏଇଟା ହେଲା ଅଗଷ୍ଟ, ଦେଖାଯାଉ। ଭତ୍ତା ପାଉଛନ୍ତି କେତେ ଟଙ୍କା? ପାଉଛନ୍ତି 1,000 ଟଙ୍କା। 1,000 ଟଙ୍କା, 1,000 ଟଙ୍କା ଭତ୍ତାରେ ଘର ଚଳେଇ ପାରୁଛନ୍ତି କୋଡ଼ିଆ ମଣିଷ? ଚାଉଳ କିଲୋ ପା ହେଇଗଲାଣି 30-40 ଟଙ୍କା, ଚଳେଇବ କିଏ? ସବୁ ତ ରେଟ୍ ବର୍ତ୍ତମାନ ଦେଖୁଛନ୍ତି। ସରକାର ଭତ୍ତାକୁ ନେଇକି ଦେଇଛନ୍ତି ପ୍ରତିଶ୍ରୁତି 3,500 ଭତ୍ତା ମିଳେ, ତାକୁ ନେଇ କେତେ ଖୁସି ଅଛନ୍ତି? 3,500 ଦେଲେ ଠିକ ହବ? ଠିକ ଯାହା 80 ବର୍ଷ ଉପରେ ମିଳିବ? 80 ବର୍ଷ ଲୋକ ସବୁ ଗାତ ଭିତରେ ଯାଇ ପଶିଥିବ। 80 ବର୍ଷ ଯାକ କିଏ ବସିଥିବ? ରୋଗ ବା ହେଉଛି 50-60 ବର୍ଷରୁ ରୋଗ ଆସେ, 40 ବର୍ଷରୁ ହେଇଯାଉଛି ଆରମ୍ଭ। ହଁ, 80 ବର୍ଷ କ'ଣ ସରକାର ଭୁଲ ଡିସିସନ ନେଲେ? ଭୁଲ, ସମ୍ପୂର୍ଣ୍ଣ ଭୁଲ। ତେଣୁ ସରକାର 80 ବର୍ଷ ନ ଦେଇ ସେ 60 ବର୍ଷଠୁ କରିବା ହିଁ ଦରକାର। କ'ଣ ଆପଣ ଜଣେ ଭତ୍ତା ହିତାଧିକାରୀ, ସରକାରଙ୍କୁ କ'ଣ ଜଣେଇବେ ବାବଦରେ? ସରକାର ଏଇ ଜଣାଉଛି ଦୁଃଖ, ରାସନ ନାହିଁ, ସେତିକି ଭତ୍ତାରେ ଆମେ ଚଳିପାରିବୁ, ଆମ ରୋଜଗାର କିଛି ନାହିଁ ହେଲା। ଯଦି 3,500 ଦିଆହେବ ତାହେଲେ ଠିକ୍ ଚଳିବ। ଆପଣ ତ 80 ବର୍ଷ ଉପରେ ଦେବେ? 80 ବର୍ଷରେ ହେଲବନି, 60 ବର୍ଷଠୁ ଆରମ୍ଭ କରନ୍ତୁ। 60 ବର୍ଷ ଆପଣ ଦେଖୁଥିଲେ, ଆମେ ଗ୍ରାଉଣ୍ଡ ଜିରୋରେ ସାଧାରଣ ଭୋଟରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କ ମୁଡ୍ ପରଖିଥିଲୁ ଏବଂ ଭୋଟର ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଆପଣଙ୍କ ସାମ୍ନାରେ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।